ଚାଲନ୍ତୁ, ଆଜି ବନେଇବା ବିରି ଚାଉଳରେ ପୋଡ଼ ପିଠା, ଯାହା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଚାଲନ୍ତୁ, କେମିତି ପ୍ରସ୍ତୁତ କରିବା ବିରି ଚାଉଳର ପୋଡ଼ ପିଠା। ମୁଁ ଏଠି ବିରି ଚାଉଳକୁ ରାତିରେ ବତୁରେଇ ଦେଇଥିଲି 6-7 ଘଣ୍ଟା ପାଇଁ। ତାପରେ ବିରି ଚାଉଳକୁ ଭଲ ଭାବରେ ବାଟିଦେବା। ବାଟିକି ତାର ଗୋଟେ ବିରି ଚାଉଳର ବଟା ଗୋଟେ ପ୍ରସ୍ତୁତ କରିଦେବା। ହେଇସାରିଲା ପରେ ଗୋଟେ ବଡ଼ ପାତ୍ରକୁ କାଢ଼ି ନେଲି। ସେଥିରେ ଭଜା ବାଦାମ, କଟା ନଡ଼ିଆ, କଟା ଅଦା, କୋରା ନଡ଼ିଆ, ଚିନି, ଗୁଜୁରାତି, ଗୋଲମରିଚ, ସିମେଇ, ଗୁଡ଼, ଚିନି, ସବୁ ଆବଶ୍ୟକ ସାମଗ୍ରୀ ମୁଁ ପ୍ରସ୍ତୁତ କରିସାରିଛି। ଦେଖନ୍ତୁ, ବିରି ଚାଉଳ ମୁଁ ଅଲଗା ଅଲଗା ରଖିଥିଲି, ମିଶେଇ ନଥିଲି। ଏବେ ପ୍ରଥମେ ବିରିରେ ଚାଉଳ ବଟାକୁ ମିଶେଇ ଦେବା। ଭଲକି ଗୋଳେଇ ସାରିବା ପରେ ମୁଁ ଗୁଡ଼ ନେଲି। ଗୁଡ଼ଟା ଆମର ପକେଇଲେ ବହୁତ ସ୍ୱାଦ ଆଉ କଲର୍ ବି ବଢ଼ିଆ ଆସିଥାଏ। ତାପରେ ଚିନି, ତାପରେ କଟା ଅଦା, ଭଜା ବାଦାମ, ତାପରେ କଟା ହେଇଥିବା ନଡ଼ିଆ, କୋରା ନଡ଼ିଆ। ମୁଁ ଅଳ୍ପ ଅଳ୍ପ ପକାଉଛି ଆଉ ବାକି କ'ଣ ପାଇଁ ରଖିଛି, ସେଟା ପଛେ କହିବି। ସିମେଇ ଅଳ୍ପ, ଭଜା ସିମେଇ ଏଇଟା ଆମର। ତାପରେ ଏଥିକି ପକେଇ ସାରିବା ପରେ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ତ ନିହାତି ଦରକାର। ପକେଇ ସାରିବା ପରେ ସେଇଟା ଆମର ଫୁଲ୍ ହେଇଗଲେ ତ ଜାଗା ହେଲାନି, ସେଥିପାଇଁ ମୁଁ ଗୋଟେ ବଡ଼ ପାତ୍ର ନେଲି। ତାପରେ ଏଇଠି ତେଲ ଛୋଟ ପାତ୍ରରେ ଗରମ କରିକି ଆମର ଚିନି ଟିକେ, ସେଥିରେ ଅଳ୍ପ ରଖିଥିବା ଅଦା, ଗୋଲମରିଚ, ତେଜପତ୍ର ଆଉ ଗୁଜୁରାତି, ତାର ଗୋଟେ ବାସ୍ନା ମାନେ ସ୍ୱାଦ ଆସିବା ପାଇଁ ଗୋଟେ ପୋଡ଼ ପିଠାର। ବାସ୍, ସେଠି ଗରମ ହେଇସାରିଲା ପରେ ଏଇ ବଟାରେ ମୁଁ ତାକୁ ଗୋଳେଇ ଦେଲି। ପ୍ରେସରଟା ମୁଁ ବସେଇକି ଆସିଥିଲି ଗରମ କରିବା ପାଇଁ। ଆଉ ଦେଖନ୍ତୁ, ଗରମ ହେଇସାରିବା ପରେ ମୁଁ ସେଥିରେ ତେଲ ଭଲ ଭାବରେ ଚାରି ସାଇଡ଼ରେ ଏମିତି ଗୋଳେଇ ଦେଲି। ଗୋଳେଇ ସାରିବା ପରେ ଯେଉଁ ବଟା ମୁଁ ପ୍ରସ୍ତୁତ କରି ରଖିଥିଲି, ତାକୁ ପକାଇ ଦେଇ ତା ଉପରେ ଅଳ୍ପ ତେଲ, ତାପରେ ଅଳ୍ପ କୋରା ନଡ଼ିଆ, କଟା ନଡ଼ିଆ, ବାଦାମ ଅଳ୍ପ ଏମିତି ସଜେଇ ଦେବା ପାଇଁ। ବାସ୍, ବସେଇଦେଲି। ଦେଖନ୍ତୁ, ବସେଇ ସାରିବା ପରେ ଆମର ଏଥିରେ ଆମେ ହୁଇସିଲ୍ ଦେବାନି, ଯେମିତି ଆମର ହୁଇସିଲ୍ ନ ଆସିବ। ତ ପୁରା ଜାଳ ସ୍ଲୋରେ 20ରୁ 30 ମିନିଟ୍ ପାଇଁ ତାକୁ ବସେଇଦେବା। ବସେଇ ସାରିଲା ପରେ ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହେଇସାରିଲାଣି। ଥଣ୍ଡା ହେବା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କଲି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ହେଇଛି, ପୁରା ନରମ, ବହୁତ ଭଲ ଭାବେ ସେ ସିଝି ପୁରା ଫୁଲି ଯାଇଛି। ବର୍ତ୍ତମାନ ପ୍ରସ୍ତୁତ ଆମର ହେଇଗଲା ବିରି ଚାଉଳରେ ତିଆରି ପୋଡ଼ ପିଠା। ଭଲ, ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।